ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 10ଟି ମଜେଦାର ପ୍ରଶ୍ନ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଦ୍ୱିରଙ୍ଗୀ ପତାକା, ଅପସନ୍ ବି ତ୍ରିରଙ୍ଗା ପତାକା, ଅପସନ୍ ସି ଚତୁରଙ୍ଗୀ ପତାକା, ଅପସନ୍ ଡି କୌଣସିଟି ନୁହେଁ। Time start. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ରିରଙ୍ଗା ପତାକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ଭାଲୁ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ଅପସନ୍ ସି ବାଘ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି ମୟୂର, ଅପସନ୍ ସି କାଉ, ଅପସନ୍ ଡି ଶୁଆ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ସମ୍ବର, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ବର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଭଦଭଦଳିଆ, ଅପସନ୍ ଡି ମୟୂର। Time start now. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଦଭଦଳିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠାର ନାମ କ'ଣ? ଅପସନ୍ ଏ ରସଗୋଲା, ଅପସନ୍ ବି ଛେନାପୋଡ଼, ଅପସନ୍ ସି ଗଜା, ଅପସନ୍ ଡି ଜିଲାପି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିଲାପି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ଜାତୀୟ ଫଳ ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ପଣସ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମ୍ବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଭାରତର ଜାତୀୟ ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଅରୁଣ ସ୍ତମ୍ଭ, ଅପସନ୍ ବି ଗରୁଡ଼ ସ୍ତମ୍ଭ, ଅପସନ୍ ସି ଅଶୋକ ସ୍ତମ୍ଭ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶୋକ ସ୍ତମ୍ଭ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ସପୁରୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତର ଅପସନ୍ ବି ନଡ଼ିଆ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବଡ଼ ଦେବତା କାହାକୁ କୁହାଯାଏ? Option A Jagannath, option B Shiva, option C Brahma, option D Vishwakarma. ଏହାର ସଠିକ୍ ଉତ୍ତର ଅପସନ୍ ଏ, ଜଗନ୍ନାଥ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।